ମୁଁ ମୋ ମିଶନକୁ ଯାଉଥିବା ବେଳେ ମାକିଆଭେଲିଙ୍କୁ ଦେଖିଲି। ତାପରେ ତାଙ୍କ ହାତରେ ଥିବା ଭଗବତ ଗୀତାକୁ ଛଡ଼େଇ ଆଣି ପୁଣି ତାଙ୍କ ହାତରେ ଦେଲି ଆଉ କହିଲି କି ସଂସାରରେ କିଛି ନାହିଁ, ସବୁ ମୋହମାୟା ତ୍ୟାଗ କର ଆଉ ମୋତେ 4000 5000 ଦେଇକି ସବୁଦିନ ପାଇଁ ଭୁଲିଯାଅ। କ୍ୟାଣ୍ଟିନ୍ରୁ ଚିଠି ଆସିଥିଲା କି ଶତ୍ରୁପକ୍ଷ ମହାବିଦ୍ୟାଳୟରେ ପ୍ରବେଶ କରିସାରିଲେଣି। ତେଣୁ ମୁଁ ଆଉ ବିଳମ୍ବ ନ କରି ମୁଁ ଡାଲଚିନି ମିଶନକୁ ଚାଲିଗଲି। ଖବର ମିଳିଥିଲା କି ଯଦୁମଣି ନିଳୟରେ ଡାଲଚିନିର କଳା କାରବାର ଚାଲିଛି। ମୁଁ ତୁରନ୍ତ ସେଠାକୁ ପ୍ରବେଶ କଲି ଆଉ କହିଲି, ଯିଏ ଯେଉଁଠି ଅଛ ବାହାରକୁ ଆସ। କିନ୍ତୁ ମୋତେ ଭୟ କରି ସମସ୍ତେ ଝରକା ଆରପଟକୁ ଡେଇଁ ପଡ଼ିଲେ। ଏଠାରେ ହିନ୍ଦୀରେ ପାନୀୟ ଜଳମ ଓ ଇଂଲିଶରେ ଡ୍ରିଙ୍କିଂ ୱାଟର ଲେଖା ହେଇଥିଲା। ସେଥିପାଇଁ ଏଠାରେ ଓଡ଼ିଆ ବିଭାଗର ଛାତ୍ରମାନଙ୍କୁ ପାଣି ପିଇବା ପାଇଁ ଅନୁମତି ନଥିଲା। ଓଡ଼ିଆ ଅସ୍ମିତାକୁ ଦୃଷ୍ଟିରେ ରଖି କେହି କାହା ମୁହଁରୁ ଶବ୍ଦ ନ ଛଡ଼େଇ ନେଇଯାଉ, ସେଥିପାଇଁ ଶବ୍ଦାର୍ଜୀକୁ କାଳ କୋଠରୀ ଭିତରେ ତାଲା ଦେଇ ବନ୍ଦ କରି ଦିଆଯାଇଥିଲା। ଷ୍ଟ୍ରଙ୍ଗ ରୁମ୍ଟିକୁ କୁକୁରାନନ୍ଦ ଦେବଶର୍ମା ଜେଡ୍ ପ୍ଲସ୍ ସିକ୍ୟୁରିଟିରେ ଜଗିକି ବସିଥାନ୍ତି। କିନ୍ତୁ କିଛି ବିସ୍କୁଟ ପାଇଲେ ସେ ତାଙ୍କ ସଚୋଟ ପଣିଆକୁ ପ୍ୟାଣ୍ଟ ପକେଟ ଭିତରେ ଭର୍ତ୍ତି କରିଦିଅନ୍ତି। ବାଦଲ ବର୍ଷାକୁ ଭଲ ପାଉଥିଲା, କିନ୍ତୁ ଡାଳଚିନିର ଏକତରଫା ପ୍ରେମରେ ପଡ଼ି ବାଦଲ ମଧ୍ୟ ବର୍ଷାକୁ ଛାଡ଼ି ଦେଇ ଚାଲିଗଲା। ହାୟ ଡାଲଚିନି, ତୁ କ'ଣ ନ କରୁଛୁ! ମୋର କୋକୁଆ ଭୟ ଚାରିଆଡ଼େ ବ୍ୟାପି ଯାଇଥିଲା। ତେଣୁ ମୋତେ ଦେଖି ଆଡମିନିଷ୍ଟ୍ରେଟିଭ ବ୍ଲକରେ ସମସ୍ତେ ତାଲା ପକେଇ ପଳେଇ ଯାଇଥିଲେ। କିନ୍ତୁ ସମୟ ହୋଇନଥିଲା, ସେଇଟା ଅଲଗା କଥା।